କବିତା ଓ ଗୀତ ପାଠ କରିବା ସମୟରେ ନିର୍ଦ୍ଦିଷ୍ଟ ଉଚ୍ଚାରଣ ଓ ସ୍ୱରଲୟ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଜରୁରୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳଠାରେ ପ୍ରତିଷ୍ଠିତ ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ ସମ୍ବର୍ଦ୍ଧନା ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବ 2025 ପ୍ରାକୃତିକ ପରିବେଶ ଶରଣକୁଳ ନିକଟସ୍ଥ ଗ୍ରୀନ୍ କ୍ଲବ ହରିହରପୁର ପରିସରରେ ମହାସମାରୋହରେ ପାଳନ କରାଯାଇଛି। ଏହି ଭାଷା ସାହିତ୍ୟର ବର୍ଣ୍ଣାଢ଼୍ୟ ଉତ୍ସବ ପ୍ରତିଷ୍ଠାତା ସଦସ୍ୟ ଏମ୍ ଦୀନବନ୍ଧୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ସମ୍ବର୍ଦ୍ଧନା ପରିବାରର ସ୍ଥାୟୀ ସଭାପତି ନିରାକାର ସ୍ୱାଇଁଙ୍କ ପୌରୋହିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ସୁନାମଧନ୍ୟ ସୁବକ୍ତା, ପ୍ରାକ୍ତନ ଦୂରଦର୍ଶନ ନିର୍ଦ୍ଦେଶକ ଭୁବନେଶ୍ୱର ଓ ନିର୍ଦ୍ଦେଶକ ଆକାଶବାଣୀ କଟକ ଡକ୍ଟର ଶାନ୍ତନୁ କୁମାର ରଥ, ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ଅଧ୍ୟକ୍ଷ ଭବାନୀପାଟଣା ସରକାରୀ ମହାବିଦ୍ୟାଳୟ ଡକ୍ଟର ଯଦୁନାଥ ପ୍ରଧାନ, ପ୍ରାକ୍ତନ ପ୍ରାଧ୍ୟାପକ ସ୍ନାତକୋତ୍ତର ବିଭାଗ ଡିଏଭି ମହାବିଦ୍ୟାଳୟ ନିରାକାରପୁର, ବିଶିଷ୍ଟ କବି ଓ ବକ୍ତା, ସମ୍ବର୍ଦ୍ଧନା ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଗୋଦାବରୀ ବସନ୍ତିଆ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଫଟୋଚିତ୍ର ନିକଟରେ ପୁଷ୍ପ, ଧୂପ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବରେ ଉତ୍ସବରେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ଉପସଭାପତି ଅଧ୍ୟାପିକା ନୀଳିମାନନ୍ଦ ବେଦପାଠ କରିଥିଲେ। ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ସହିତ ମୋମେଣ୍ଟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦିକା ହରପ୍ରିୟା ଦ୍ୱିବେଦୀ ବିବରଣୀ ପଠନ କରିଥିଲେ। ଏହି ରାଜ୍ୟସ୍ତରୀୟ ଉତ୍ସବକୁ ଓଡ଼ିଶାର କନ୍ଧମାଳ, ଗଞ୍ଜାମ, ଝାରସୁଗୁଡ଼ା, ଦେବଗଡ଼, ଭବାନୀପାଟଣା, କଳାହାଣ୍ଡି, କଟକ, ଖୋର୍ଦ୍ଧା, ନୟାଗଡ଼ ପ୍ରଭୃତି 8ଟି ଜିଲ୍ଲାର ପ୍ରାୟ 93 ଜଣ କବି ଓ କବୟିତ୍ରୀ ଯୋଗଦେଇ କବିତା ପଠନ କରିଥିଲେ। ପ୍ରତି କବି ଓ କବୟିତ୍ରୀମାନଙ୍କୁ ଉତ୍ତରୀୟ ଓ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସାହିତ୍ୟ, ସେବା, ଧର୍ମ, କଳା, ଶିକ୍ଷା, ସଂଗଠନ ଓ ସମ୍ବାଦଦାତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 24 ଜଣ କୃତି ପ୍ରତିଭାକୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାହିତ୍ୟକୁ ବିଭିନ୍ନ କବି ଓ ଲେଖକ ନିଜସ୍ୱ ଶୈଳୀରେ ଲେଖିବା ସହିତ ପାଠ କଲାବେଳେ ସ୍ୱର, ଉଚ୍ଚାରଣ ଓ ଶୈଳୀ ପ୍ରତି ଧ୍ୟାନ ଦେବା ଉଚିତ। ତାହାକୁ ନିର୍ଦ୍ଦିଷ୍ଟ ପ୍ରକାର ଲେଖା ଲେଖିବାକୁ ବାଧ୍ୟ କରାଯାଇପାରିବନି। ସାହିତ୍ୟ ଖାଲି ଭାଷା କ୍ଷେତ୍ରରେ ନୁହେଁ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସମାଜର ହିତ ସାଧନ କରୁଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରି ଉତ୍ସାହିତ କରିବା ସମ୍ବର୍ଦ୍ଧନା ଅନୁଷ୍ଠାନର ଭୂରି ଭୂରି ପ୍ରଶଂସା କରିଥିଲେ। ଏହି ଉତ୍ସବରେ ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ବିଭିନ୍ନ ସମ୍ବାଦପତ୍ରର 15 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ପରିବାରର ରାଜେଶ କୁମାର ଷଡ଼ଙ୍ଗୀ, ସାଂସ୍କୃତିକ ସମ୍ପାଦକ ନୀଳମାଧବ ମିଶ୍ର, ସହ ସମ୍ପାଦକ ବରିଷ୍ଠ ସଦସ୍ୟ ପ୍ରଶାନ୍ତ କୁମାର ସାହୁ ପରିଚାଳନା କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା। ମୋ ନାଁ ହେଉଛି ଡକ୍ଟର ଶାନ୍ତନୁ କୁମାର ରଥ। ମୁଁ ଆକାଶବାଣୀ ଆଉ ଦୂରଦର୍ଶନରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛି 2017 ମସିହାରୁ। ଆଉ ଆଜି ଏ ଯେଉଁ ସମ୍ବର୍ଦ୍ଧନା ପରିବାର ଶରଣକୁଳ ତରଫରୁ ଗୋଟେ ସାରସ୍ୱତ ସମାରୋହ ଆୟୋଜିତ ହୋଇଥିଲା, ସେଇଥିରେ ଅତିଥି ଭାବରେ ଯୋଗ ଦେବାର ମୋର ସୌଭାଗ୍ୟ ହେଲା। ଆଉ ମୁଁ ଦେଖିଲି ଯେ ଶରଣକୁଳର ଯେଉଁ ବନ୍ଧୁମାନେ, ସାହିତ୍ୟିକ ବନ୍ଧୁମାନେ ଏ ଉଦ୍ୟମ କରିଛନ୍ତି, ଗୋଟେ ଅତ୍ୟନ୍ତ ଆତ୍ମୀୟ ଆତ୍ମିକ ପରିସର ଭିତରେ, ପରିବେଶ ଭିତରେ ଏ ଉତ୍ସବଟି ଆୟୋଜନ ହେଉଛି। ଓଡ଼ିଶାର ନୟାଗଡ଼ ଶରଣକୁଳ ଅଞ୍ଚଳର ତ କବିମାନେ, ସାହିତ୍ୟିକମାନେ ଅଛନ୍ତି ହିଁ, କିନ୍ତୁ ଜିଲ୍ଲା ବାହାରୁ ମଧ୍ୟ ସୁଦୂର ଝାରସୁଗୁଡ଼ା, କଳାହାଣ୍ଡି, ଭବାନୀପାଟଣା ଏହି ଅଞ୍ଚଳରୁ ମଧ୍ୟ କିଛି କବି ଏବଂ ସାହିତ୍ୟିକ ଆସିଛନ୍ତି। ସେଇଥିରୁ ଜଣାପଡ଼ୁଛି ଯେ ଅଳ୍ପ ଦିନ ଭିତରେ ଏ ଅନୁଷ୍ଠାନ ତା'ର ଗୋଟେ ରାଜ୍ୟସ୍ତରୀୟ ଉପସ୍ଥିତି ସୃଷ୍ଟି କରିପାରିଛି, ଯେଉଁଥିପାଇଁ ଶ୍ରଦ୍ଧାର ସହିତ ଅନ୍ୟ ଅଞ୍ଚଳର କବିମାନେ ମଧ୍ୟ ଆସୁଛନ୍ତି। ମୂଳ ଉଦ୍ଦେଶ୍ୟ ହେଲା ଯେ ସାହିତ୍ୟ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା। ଯେଉଁମାନେ ଆରମ୍ଭ କରୁଛନ୍ତି କବିତା ଲେଖିବା, ତାଙ୍କୁ କେହି ପଚାରୁନାହାନ୍ତି, ସେମାନଙ୍କୁ ଗୋଟେ ମଞ୍ଚ ଦେବା, ଯାହାଫଳରେ ସେମାନଙ୍କ ପ୍ରତିଭାଟା ଉଦ୍ବୋଧିତ ହେବ ଏବଂ ପ୍ରୋତ୍ସାହିତ ହେବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସାହିତ୍ୟ ଦ୍ୱାରା ଯେଉଁ ସମସ୍ତଙ୍କ ଭିତରେ ଶ୍ରଦ୍ଧା, ସ୍ନେହ, ସହାନୁଭୂତି, ପ୍ରେମ ଏଗୁଡ଼ାକ ଜାଗ୍ରତ ହେବ ଏବଂ ସମସ୍ତେ ପରସ୍ପରକୁ ଭଲ ପାଇବେ, ଯେଉଁଟା ସମାଜର ବର୍ତ୍ତମାନ ବଡ଼ ଆବଶ୍ୟକତା, ସେଇ ପ୍ରକାର ଗୋଟେ ବାତାବରଣ ସୃଷ୍ଟି କରିବାରେ ମଧ୍ୟ ଏ ସମ୍ବର୍ଦ୍ଧନା ପରିବାରରେ ଉଦ୍ୟମ ସୁଦୂର ପ୍ରସାରୀ ପ୍ରଭାବ ସୃଷ୍ଟି କରିବ। ଆଉ ମୁଁ ତ ଦେଖୁଛି ସଂଗଠନ ଯେଉଁଭଳି ଭାବରେ ଚାଲିଛି ଏବଂ ଯେଉଁ ପ୍ରକାର ସମସ୍ତଙ୍କ ଭିତରେ ଆନ୍ତରିକ ସହଯୋଗ ଅଛି, ଇଏ ଆଗକୁ ଆହୁରି ବଢ଼ିବ ଏବଂ ଆହୁରି ଭଲ ପ୍ରଭାବ ଆର ସୃଷ୍ଟି ହେବ, ମୋର ବିଶ୍ୱାସ ଆସୁଛି ଏଥିରେ। ସମସ୍ତେ ଜାଣନ୍ତି କବି ମାନେ ପଣ୍ଡିତ ଜ୍ଞାନୀ ନହେଲେ ଜଣେ ତ କବି ହେଇପାରିବନି। ତାଙ୍କର ଲେଖନୀକୁ ଆହୁରି ବଳ ଦିଅନ୍ତୁ ଏବଂ ତାଙ୍କର ଲେଖନୀ ଭିତରେ ଅମୃତ ବର୍ଷା ହେଇକରି ଲୋକମାନଙ୍କୁ ଆହୁରି ଆନନ୍ଦ ଦେଉ, ଯେଉଁଟାକି ଲୋକମାନଙ୍କର ଚରିତ୍ରକୁ, ବ୍ୟକ୍ତିତ୍ୱକୁ ଆହୁରି ସୁନ୍ଦର କରିବାରେ ସାହାଯ୍ୟ କରିବ। ନିରାକାର ସ୍ୱାଇଁ, ସମ୍ବର୍ଦ୍ଧନା ପରିବାରର ସଭାପତି। କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ? ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆୟୋଜିତ ହୋଇଛି। ଆମ ଜିଲ୍ଲା ଏବଂ ଜିଲ୍ଲା ବାହାରର କବିମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶା ସାହିତ୍ୟର ଦିଗ୍ଗଜ ପ୍ରତିଭାମାନେ ଏଠାରେ ଆମ ଗହଣରେ ସମ୍ବର୍ଦ୍ଧିତ ପ୍ରତିଭୂ ଏବଂ ବକ୍ତା ହିସାବରେ ଯୋଗ ଦେଇଥିଲେ। ଏ ସାହିତ୍ୟ ସମାରୋହକୁ ସରସ ସୁନ୍ଦର ଭାବରେ ଏଠାରେ ସମାପନ କରିଥିବାରୁ ଆମେ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପ୍ରତିଭାମାନେ ଅଛନ୍ତି ଆମ ଅଞ୍ଚଳରେ ହେଉ, ଆମ ଏ ଅଞ୍ଚଳର ବାହାରେ ହେଉ, ସମଗ୍ର ଓଡ଼ିଶା ଭୂଖଣ୍ଡର ମୂର୍ଦ୍ଧନ୍ୟ ପ୍ରତିଭା, ନବ ପ୍ରତିଭା ଏବଂ ପ୍ରତିଷ୍ଠିତ ପ୍ରତିଭାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ଉତ୍ସାହ ପ୍ରଦାନ କରିବା ଏବଂ ଭାଷା ସାହିତ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଆମର ଏ ପ୍ରୟାସ।